ओम नमो भगवते वासुदेवाय। द्वितीय अध्याय। नारद उवाच कहन्ति ब्रह्मांक नंदन राजन सावधाने शुण। असुर कूले जात होई जय विजय बेनि भाई। हिरण्य हिरण्याक्ष वीर तपे तोषिले वेदवर। हिरण्य कशिपु असुर बळे होइला राजेश्वर। कष्ट पाइण भयंकर त्रासे कंपिले सुर नर। तार अनुज हिरण्याक्ष गदा संग्रामे अति दक्ष। देव मनुष्य तार तुले गदा युद्धरे हारी गले। एबेनी लोक जिणी बळे विजय कला से पाताळे। वरुण पुरे जाई मिली प्रचंड गदा करे तोड़ी। बोइला युद्ध मोते दिय नहिले पाताळे न थाओ। मोर ए पाताल भुवन एमंते गला केते दिन। यज्ञ बराह रूप धरी दंताग्रे धरणी उधारी। से हरि थिले तार पुरे तिनि भुवन उपकारे। असुर देखी दामोदर गदा प्रहारे कले चूर। हिरण्य कशिपु ता शुणी कोपे कंपिला सेहि क्षणी। अधर दंतरे कामुड़ी हाहास बदे शिर ताड़ी। भातृनिधने जे विकल चाहिला आकाश मंडल। सधुम दिशई आकाश जेणु होइछि महारोष। कराळ बक्रे ऊर्ध दृष्टि ललाटे टेकिण भ्रुकुटी। तोळी त्रिशूल सभा मध्ये बोलई भातृशोक बादे। भो भो दानव दैत्य गण करई कहई सावधाने शुण। त्रिमूर्ध त्रिनेत्र संवर भोसत बाहु हय शिर। नमुची हे पाक इलोळ हे विप्रचित शुण बोल। पुलोम शकुनि सहिते ए मोर सभा मध्ये जेते। मोहर बोल एबे कर ए शोक सागरु उधर। मोर बईरी देवलोके मनुष्य मध्ये छन्ति थोके। हरिंकु भजन्ति जे निर्तो एबे विचारी मोर चित। हरिर जथ आश्रय कले मोर भाई की संहारिले। से हरि मोहर बैरी अति निर्दय अहंकारी। मायारे नाना रूप धरे भकत संगे से बिहरे।
ବାଳକ ପ୍ରାୟ ତାର ଗତି, ଏଣୁ ଅସ୍ଥିର ମୋର ମତି। ଏ ଶୂଳ ମାରି ତା ଶରୀରେ, ତର୍ପଣ କରି ବିରୁଧିରେ। ମୋ ଭାତୃ ପିତୃ କାର୍ଯ୍ୟ ଅର୍ଥେ, କହିଲି ତୁମ୍ଭର ଅଗ୍ରତେ। ସେ କୂଟ ଦୁଷ୍ଟ ଦୁରାଚାର, ତାର ବିଶ୍ୱାସୀ ବେଗେ ମାର। ସେ ମଲେ ମରିବେ ସକଳେ, ବୃକ୍ଷ କାଟିଲେ ଯେହ୍ନେ ଡାଳେ। ଯାବତ ନ ମରଇ ହରି, ତାବତ ଭ୍ରମ ବସୁନ୍ଧରି। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଯେତେ, ବିଷ୍ଣୁ ଭଜନ୍ତି ଅବିରତେ। ତପସ୍ୱୀ ଜନ ବେଗେ ମାର, ଯଜ୍ଞର ଅଗ୍ନି ନାଶ କର। ତ୍ରିସନ୍ଧ୍ୟା ଭକ୍ତ ଜ୍ଞାନୀ ଯେତେ, ତାହାଙ୍କୁ ମାର ଅବିରତେ। ଏ ଧର୍ମ କ୍ରିୟା ମୂଳେ ହରି, ସେ ଥାଇ ତାର ହୃଦେ ପୁରୀ। ଋଷି ଦେବତା ପିତୃଗଣେ, ଯେ ଥାନ୍ତି ଧର୍ମ ପରାୟଣେ। ଗୁରୁ ବ୍ରାହ୍ମଣେ ଯଜ୍ଞ ଯହିଁ, ବେଦ ପଠନେ ମନ୍ତ୍ର ଧ୍ୟାଇ। ଆଶ୍ରମ କ୍ରିୟା ଯହିଁ ଥିବ, ବେଗେ ବିନାଶ ଅଗ୍ନି ଦେବ। ଏମନ୍ତ ରାଜା ଆଜ୍ଞା ପାଇ, ଅସୁର ଗଲେ ସଜ ହୋଇ। ସ୍ୱଭାବେ ଅସୁର ନିର୍ଦ୍ଦୟ, ପ୍ରାଣୀ ମରଣେ ବଡ଼ ପ୍ରିୟ। ତକ୍ଷଣେ ପଶି ଗ୍ରାମପୁରେ, ଗିରିବନସ୍ଥ କ୍ଷେତ୍ର ଦ୍ୱାରେ। ଋଷି ଆଶ୍ରମେ ତପୋବନେ, ମେରୁ ପର୍ବତ ନାନା ସ୍ଥାନେ। ଗୁରୁ ବ୍ରାହ୍ମଣ ଯଜ୍ଞ ସ୍ଥାନ, ଅନଳେ ଦହିଲେ ତକ୍ଷଣ। ଖନିତ୍ର ଘେନି ମହାସୁର, ଭେଦିଲେ ପ୍ରାକାର ଗୋପୁର। ଅସୁର ବଳ ବେଗେ ବ୍ୟାପି, ଛେଦି ପକାଇଲେ ବିଟପି। ଜୀବିତ ବୃକ୍ଷ ଯେତେ ଥିଲେ, ପରଶୁ ହସ୍ତେ ତା ଛେଦିଲେ। ଏମନ୍ତ ଦ୍ୱାଦଶ ବରଷେ, ଧର୍ମ ନାଶିଲେ ମହାରୋଷେ। ନିରତେ ପ୍ରାଣୀ ନାଶ କଲେ, ଦେବେ ଆକାଶୁ ପଳାଇଲେ। ଲୁଚିଲେ ବନଗିରି ତୃଣେ, ଘୋର କାନନେ ସୁରଗଣେ। ଭାତୃ ମରଣେ କୋପ କଲା, ଏମନ୍ତେ ପ୍ରାଣୀ ନାଶ କଲା। ଭ୍ରାତୃର ପ୍ରେତ କାର୍ଯ୍ୟ କଲା, ଅନେକ ଜଳ ଅନ୍ନ ଦେଲା। ତର୍ପଣ ଶ୍ରାଦ୍ଧ କର୍ମ ସାରି, ଭାତୃପୁତ୍ରକୁ କୋଳେ ଧରି। ତର୍ପଣ ଶ୍ରାଦ୍ଧ କର୍ମ ସାରି, ଭାତୃପୁତ୍ରକୁ କୋଳେ ଧରି। ତକ୍ଷଣେ ଅନ୍ତପୁରେ ଯାଇ, ସୁହୃଦ ଅସୁରଙ୍କୁ ରାଇ। ଶକୁନି ସମ୍ଭର ଦୃଷ୍ଟିକ, ଭୂତ ସନ୍ତାପନ ଯେ ବୃକ। କାଳନାଭ ମହାନାଭଙ୍କୁ, ହରି ଶ୍ମଶ୍ରୁତ୍କଚକୁ। ନିଜର ନିକଟେ ବସାଇ,
ଅନୁଜ ପତ୍ନୀକୁ ଅନାଇ ତାହାର ନାମ ଅଟେ ଭାନୁ। ସ୍ୱାମୀ ମରଣେ କ୍ରୋଧ ମନୁ ମାତାର ସଙ୍ଗେ ତାକୁ ଆଣି ବସାଇ କହେ ମଞ୍ଜୁବାଣୀ। ହିରଣ୍ୟକଶିପୁବାଚ ହେ ମାତା ପୁତ୍ର ବଧୂଗଣ ଶୋକ କରିବା ଅକାରଣ। ମୃତ ପ୍ରାଣୀଙ୍କୁ ନ ସୁମରି ଏ ଜୀବ ନୁହଁ କାହାରି। ଜୀବୀର ମରଣ ରିପୁ ମୁଖେ ଲଭେ ଅକ୍ଷୟ ସ୍ୱର୍ଗ ସୁଖେ। ତାର ମରଣେ ଚିନ୍ତା ନାହିଁ ସ୍ୱର୍ଗେ ବସିଲା ମୋର ଭାଇ। ପଥେ ପଥୁକି ଜନ ପ୍ରାୟେ ନ ଭବେ ଏ ଭବେ କିଛି ସ୍ଥିର ନୁହେଁ। ପୂର୍ବ ଜନ୍ମର କର୍ମ ଫଳେ ପ୍ରାଣୀଏ ମିଳନ୍ତି ସଂସାରେ। ତୃଷାର୍ଥ ଲୋକ ନିବାରଣେ ଯେହ୍ନେ ମିଳନ୍ତି ଜଳ ସ୍ଥାନେ। ପୁଣି ଚଳନ୍ତି ଶ୍ରମ ସାରି ସେ ଜଳ ନୁହଁ କାହାରି। ଆତ୍ମା କେବେ ନାଶ ନୁହେଁ ପ୍ରବେଶ କରେ ଯହୁଁ ଦେହେ। ଅବୟ ଶୁଦ୍ଧ ସର୍ବଗାମୀ ସର୍ବଜ୍ଞ ସର୍ବଦେହେ ଭ୍ରମୀ। ସେ ଆତ୍ମା ଦେହରୁ ଚଳିଲେ ଦେହ ବିନାଶ ଲଭେ ଭଲେ। ଚଞ୍ଚଳ ଜଳେ ବୃକ୍ଷ ଛାଇ ଚଳିଲା ପ୍ରାୟ କଦିଶଇ। ସେ ଯେନେ ଭଦକେ ନ ମିଶେ ଆତ୍ମା ଶରୀରେ ପରକାଶେ। ବାଳକେ କ୍ରୀଡ଼ାରେ ଘୂରନ୍ତି ଭ୍ରମିଣ ମହୀରେ ପଡ଼ନ୍ତି। ଚାହାନ୍ତେ ଭ୍ରମଣ ସଂସାର ଏମନ୍ତ ମାୟା କ୍ରୀଡ଼ା ଘର। ଏଣୁ ଏ ଭ୍ରମ ଗୁଣ ଦୋଷେ ମନ ନ ରହଇ ବିଶ୍ୱାସେ। ଏ ଆତ୍ମା ହୋଇ ଦେହବନ୍ତ ଦେହ ଭିନ୍ନ ମଣେ ନିତ୍ୟ। ଅର୍ଜିଲା କର୍ମ ଫଳ ବଳେ ପ୍ରାଣୀ ଭ୍ରମନ୍ତି ମହି ତଳେ। ସଂସାର ସଂଯୋଗ ବିଯୋଗେ ଶୋକ ହରସ ବେନି ମାର୍ଗେ। ଏ ଅର୍ଥେ ଇତିହାସ କହି ଶୁଣ ଜନନୀ ମନ ଦେଇ। ପୂର୍ବେ ପୁତ୍ରଙ୍କ ବଧୂ ତୁଲେ ଯେବା ସମ୍ପଦ ମହି ତଳେ। ଶୁଣ ଜନନୀ ମନ ତୋଷେ ଯେ କଥା ଅଛି ନର ଅଂଶେ। ସୁଯଜ୍ଞ ନାମେ ରାଜା ଥିଲା ଶତ୍ରୁ ସଂଗ୍ରାମେ ପ୍ରାଣ ଦେଲା। ତାହା ଶୁଣିଣ ପୁରଜନେ ମିଳିଲେ ମୃତ ପିଣ୍ଡ ସ୍ଥାନେ। ଦେଖିଲେ ରାଜାର ଶରୀର ରୁଧିର ଧୂଳିରେ ଧୂସର। ରତ୍ନ କବଚ ଖଣ୍ଡ ଖଣ୍ଡ ବିଭ୍ରମ ଅଳଙ୍କାର ପିଣ୍ଡ। ତା ବକ୍ଷ ସ୍ଥଳ ସରେ ଚିହ୍ନ ବିନଷ୍ଟ ହୋଇଛି ନୟନ। ବିଦୀର୍ଣ୍ଣ କେଶ ତାର ମୁଣ୍ଡେ ବହେ ରୁଧିର ଚାରୁ ତୁଣ୍ଡେ। ଅଧର ଦଂଶିତ ବଦନ ହୋଇ ରହିଛି ବିଦ୍ୟମାନ। ବାୟୁ ନ ବହେ ନାକ କାଟେ
कर आयुध छिन्न अटे। एकाळे मिलिले समीपे कामिनी गण दुख शोके। अति कातर होई तहि कांदंती राजा मुख चाहि। भो नाथ तोहर चरणे तोर सकल बंधुगणे। जीवन थाउ थाउ मलु विधिय जोग भियाइलु। हृदरे बेनी कर ताड़ी कांदंती भूमि तले घड़ी। हृदरे बेनी कर ताड़ी कांदंती भूमि तले पड़ी। चरण पुण पुण धरी कांदंती उच्च नाद करी। चरण सिक्त अश्रु जळे लोतक मिश्रित कज्जळे। कुच कुंकुम अश्रु जळे पड़ई राजा पाद तले। केशव सन असंभाळ शुभे रोदन महागोळ। हे हे दैव तु निर्दय दूरे छाड़िलु माया मोह। अदुष्ट अश्रुत करम भियाई कलु मति भ्रम। पूर्वे आम्भଙ୍କୁ सुख देलु एबे तु निष्ठुर होइलु। पुଣି राजार पाद धरी उच्चे कांदंती तार नारी। आम्भକୁ तेजुनाथ तुही मुहूर्ते तो संग न पाई। केमंते धरिबु जीवन दिशई दश दिग शून्य। तोर चरण आम्भे सेबु कह के बण दिगे जीबु। एमंते पतिपाद धरी उच्चे कांदंती तार नारी। दहन पाई न छाड़ंती दुखे रहिले गोत्र ज्ञाती। एमंते रवि अस्त गला घोरती मीर प्रकाशिला। आर्तरोदन तांक देखी समन भुवन उपेखी। शोक निर्बारे इच्छा करी जम बालक रूप धरी। मिलिण तांक सन्निधाने कहई कोमल वचने। जमवाच आहे अद्भुत कथा देख ए सर्व बयसे अधिक। बालक प्राय न जानती विमोहे रोदन करती। ए प्राण जहु आसीथिला कर्म संगते करी खेला। तहिंकी गला कर्म अन्ते जानी न जाणु तु केमंते। एणु ए कर्ममय देही कर्मु अधिक केही नाही। समस्त तुल्य देह बही कर्म सरिले के बारही। जहु अइला ता न जाने देहकु निर्तो प्राय मणे। अर्थे अन्ते जहिंकी प्राण जीव एहा न जाने ब्रह्मा शिव। संसार मध्ये देह बही सकल मध्ये धन्य मुहि।
ପିତା ଜନନୀ ମୋର ନାହିଁ, ବୋଲଇ ଅରକ୍ଷିତ ହୋଇ। ବୃକ ପ୍ରଭୃତି ଜନ୍ତୁ ଯେତେ, କେ ଭଜି ନ ପାରନ୍ତି ମୋତେ। ଗର୍ଭେ ଯେ ରକ୍ଷା କଲା ମୋତେ, ଏବେ ସେ ଅଛି ମୋ ସଙ୍ଗତେ। ଈଶ୍ୱର ଇଚ୍ଛାରେ ସର୍ଜଇ, ପାଳଇ ପୁଣ ସଂହାରଇ। ତାହାର କ୍ରୀଡ଼ା ଏ ଜଗତ, କିବା ବାଳକ ତାତ ମାତ। ଯେ ପ୍ରାଣୀ ନିଜ ପଥ ଛାଡ଼ି, ନିୟତ କର୍ମ ଯେବେ ହୁଡ଼ି। କର୍ମ କରଇ ତାକୁ ରକ୍ଷା, ଗୁରୁଙ୍କ ପ୍ରାୟ ଦେଇ ଦୀକ୍ଷା। ବାଳକ ଗୃହେ ଥାଇ ଯେହ୍ନେ, କର୍ମେ ନଥିବ ଭୋଗ ମନେ। ରକ୍ଷକ ଥିଲେ ହେମରଇ, ଅତି ଯତନେ ଯେବେ ଥାଇ। ଯେ ବାଳ ବିପିନେ ବର୍ଦ୍ଧିତ, ସ୍ୱଭାବେ ହୋଇ ଅରକ୍ଷିତ। ତାହାକୁ ଦଇବ ରଖଇ, ବେଦ ପୁରାଣେ ଏହା କହି। ଏଣୁ ପ୍ରାଣୀଏ କର୍ମ ଫଳେ, ଜନ୍ମ ମରଣ ଏ ସୟଳେ। ଆତ୍ମା ସକଳ ଦେହେ ଥାଇ, ଶରୀରୁ ଭିନ୍ନ ସେ ଅଟଇ। ଶରୀରେ ଆତ୍ମଜ୍ଞାନ ଖ୍ୟାତ, ମୋହ ବଶରୁ ହୁଏ ଜାତ। ଯେତେ ବୁଦ୍ବୁଦ୍ ଜଳୁ ଜାତ, ମାଟିରୁ ଘଟ ସେ ସମ୍ଭୂତ। ସ୍ୱର୍ଣ୍ଣରୁ କୁଣ୍ଡଳ ହୁଅଇ, ବିନାଶେ ନିଜ ତୋଲ ଭଇ। ମିଶଇ ବୁଦ୍ବୁଦ ଜଳରେ, ଘଟ ବିଲୀନ ମୃତ୍ତିକାରେ। କୁଣ୍ଡଳ ସ୍ୱର୍ଣ୍ଣତ୍ୱକୁ ପାଇ, ଶେଷରେ ଜଳାଦିର ହଇ। ତେସନେ କାଳ ବଶେ ଜାତ, କର୍ମ ଭୋଗେଣ ଜୀବ ମୃତ। ବିନଷ୍ଟ ହୁଅଇ ଶରୀର, ଆତ୍ମା ଚଳଇ ନିରନ୍ତର। ଅଗ୍ନି ଯେ ସନ କାଷ୍ଠେ ଥାଇ, ସ୍ୱଭାବେ ଭିନ୍ନ ସେ ଅଟଇ। ପବନ ଦେହ ମଧ୍ୟେ ଥାଇ, ଦେହରୁ ପୃଥକ ଅଟଇ। ଆକାଶ ସର୍ବବ୍ୟାପୀ ହୋଇ, କାହାରି ସଙ୍ଗେ ଲିପ୍ତ ନୋହି। ଏ ଜୀବ ପୁରୁଷ ତେମନ୍ତ, ସ୍ୱଭାବେ ତ୍ରିଗୁଣାତିରିକ୍ତ। ସୁଯଜ୍ଞ ରାଜାନନୁ ଏନୁ ହଇ, ରୋଦନ କର କାହିଁ ପାଇଁ। ଶ୍ରୋତାବକତା ନାହିଁ ଏଥେ, ରୋଦନ ଶୁଣିବ କେମନ୍ତେ। ଏ ଦେହ ମଧ୍ୟେ ଆତ୍ମା ଥାଇ, ଇନ୍ଦ୍ରିୟ ସଙ୍ଗେ ପ୍ରକାଶଇ। ସେ ଏଥୁ ଗଲା ଅନ୍ତରିକ୍ଷେ, ଦେଖ ଏ ମୃତ୍ତିକା ପ୍ରତ୍ୟକ୍ଷେ। ଏ ଦେହ ପାର୍ଥିବ ବିକାର, ପଡ଼ିଛି ପୃଥିବୀ ଉପର। ଯାହାକୁ ଶୋକ ତୁମ୍ଭେ କର, ଯେ ସେ ପ୍ରାଣୀ ଏ ଦେହରୁ ପର। ଏ ପଞ୍ଚଭୂତ ଇନ୍ଦ୍ରିଗଣ, ମନ ଯେ ଏହାଙ୍କ କାରଣ। ଆତ୍ମାଟି ଏହାଙ୍କର ସଙ୍ଗେ, ପ୍ରକାଶ ଉଚ୍ଚ ବାଚରଙ୍ଗେ। ସେ ନିଜ ତେଜ ପ୍ରକାଶଇ, ଶରୀର ଘେନଇ ଛାଡ଼ଇ।
ଯାବତ ଆତ୍ମା ଦେହେ ଥାଇ ଅଲିଙ୍ଗେ ଲିଙ୍ଗ ଦେହ ବହି। ଏ ଜୀବ କର୍ମର ବନ୍ଧନ ଏହା ନ ଜାଣେ ମୂର୍ଖ ଜନ। ଏଣୁ ଏ ଗତାଗତ ପଥେ କ୍ଲେଶଲ ଭଇ ଅବିରତେ। ଏ ପୁଣି ମିଥ୍ୟା କଳେବର ଅତିଥ୍ୟ ତଥ୍ୟ ପ୍ରାୟ ପୁର। ଯେମନ୍ତେ ସ୍ୱପ୍ନ ମନୋରଥେ ଭ୍ରମଇ ଇନ୍ଦ୍ରିୟଙ୍କ ଅର୍ଥେ। ଦେଖଇ ସତ୍ୟ ପ୍ରାୟେ ତାହା ନିଦ୍ରାର ଅନ୍ତେ ହୁଏ ମାୟା। ଏହାଙ୍କ ନିତ୍ୟାନିତ୍ୟ ପଥେ ପଣ୍ଡିତ ନ ଘେନନ୍ତି ଚିତେ। କର୍ମ ଅନ୍ୟଥା କେ କରିବ ଯାହା ନ ଜାଣେ ବ୍ରହ୍ମା ଶିବ। ଶୁଣ କହିବା ପୂର୍ବବାଣୀ ମୁଞ୍ଜେ ବାଳକ ଅଛି ଶୁଣି। ଲୁବ୍ଧକ ପକ୍ଷୀଙ୍କ ମରଣେ ଦିନେ ପଶିଲା ଘୋର ବନେ। ବୁଲଇ ହସ୍ତି ପାଶ ନେଇ ବୋଲଇ ହସ୍ତେ ପାଶ ନେଇ ପକ୍ଷୀଙ୍କ କାଳ ପ୍ରାୟ ହୋଇ। ଲତା ଗହଳେ ସେ ପଶିଲା ଅନ୍ତର ହୋଇ ନ ରହିଲା। ଆହାର ଜାଲ ତଳେ ଥୋଇ ଲୁଚିଲା ଲତା ମଧ୍ୟେ ଯାଇ। କୁଲିଙ୍ଗ ପକ୍ଷୀ ପତ୍ନୀ ମେଳେ ବସି ଯେ ଥିଲା ବୃକ୍ଷ ଡାଳେ। ଆହାର ଦେଖି ଜାଲ ତଳେ ପଶିଲା କୁଲିଙ୍ଗ ଚଞ୍ଚଳେ। ଲୁବ୍ଧକ ଜାଲ ପାଶେ ଛନ୍ଦି ସେହି ପତ୍ନୀଙ୍କୁ କଲା ବନ୍ଦୀ। ପତ୍ନୀ ମରଣ ପକ୍ଷୀ ଦେଖି ତକ୍ଷଣେ ଆସନ ଉପେକ୍ଷି। ଉଚ୍ଚ ବୃକ୍ଷର ଡାଳେ ବସି ନିର୍ଘାତ ନିଶ୍ୱାସ ସାହସୀ। ଅତି ବିକଳ ଦୁଃଖ ମନେ ଲୋତକ ବହଇ ନୟନେ। କର୍ମ ଆଦରି ସତୀ ଚାହିଁ ବୋଲଇ ରବି କିୟ ନାଇଁ। ହାହା ଦଇବ ତୁ ନିର୍ଦ୍ଦୟ ମୋର ବିଷଏ କଲୁ କୋହ। କଷଣ କଲୁ ପତ୍ନୀହୀନେ ଏ ଦେହ ଧରିବି କେଶନେ। ଶରୀର ଅର୍ଦ୍ଧ ଅଙ୍ଗ ନାରୀ ଅର୍ଦ୍ଧକେ ବା ଦେହ ଧରି। ବାଳକ ଅଛନ୍ତି ମୋ ଭାଷେ କି ଘେନି ଯିବି ତାଙ୍କ ପାଶେ। କେମନ୍ତେ ପୋଷିବଇ ମୁହିଁ ତାହାଙ୍କ ଦେହେ ପକ୍ଷ ନାହିଁ। ବାଳକେ ମୋର ମାତୃହୀନେ ଜୀବନ ଧରିବେ କେଶନେ। ମାତାକୁ ଲୋଡ଼ିବେ ନିରତେ ମୁଁ ତାହା ସହିବି କେମନ୍ତେ। ଏମନ୍ତେ ବୃକ୍ଷ ଡାଳେ ଥାଇ ବିକଳେ କୁଲିଙ୍ଗ କାନ୍ଦଇ। ପତ୍ନୀର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ଏମନ୍ତେ ବ୍ୟାଧ ବୃକ୍ଷ ତଳେ ମିଳିଲା ଚରଣ ନିଶ୍ଚଳେ।
ନାରାଚ ବିନ୍ଧି ତାକୁ ମାରି ମୁଦିଣ ଥୋଇଲା ପଞ୍ଜରି। ତହୁଁ ସେ ନିଜପୁର ଗଲା ଶୁଣଙ୍ଗୋ ନୃପତି ଅବଳା। ଆତ୍ମାର ଗତି ତ ନ ଜାଣେ ସୁଜନ ବଚନ ନ ଶୁଣ। ଶତ ବରଷ ଏହି ଠାବେ ରୋଦନ କରୁଥିବ ଯେବେ। ତେବେ କି ଉଠିବ ଶରୀର କେମନ୍ତ ବିଚାର ତୁମର। ହିରଣ୍ୟକଶିପୁ ବାଚ ବାଳକ ବଚନ ଏମନ୍ତେ ଶୁଣି ସକଳ ଏକ ଚିତ୍ତେ। ମାୟା ଛାଡ଼ିଲେ ଜ୍ଞାନ ପାଇ ଉଠିଲେ ଏକୁଆରେ ଚାହିଁ। ବୋଲନ୍ତି ମିଥ୍ୟା ଏ ସଂସାର ଅନିତ୍ୟ ମନୁଷ୍ୟ ଶରୀର। ଯମ ଏ ଉପଦେଶ ଦେଲା ତକ୍ଷଣେ ଅନ୍ତର୍ଧ୍ୟାନେ ଗଲା। ତକ୍ଷଣେ ଜ୍ଞାତି ଗୋତ୍ର ମେଳେ ରାଜାର ପ୍ରେତ କାର୍ଯ୍ୟ କଲେ। ଏଣୁ ମୋ ଅନୁଜ ମରଣେ ଶୋକ କରିବି କି କାରଣେ। ଏମନ୍ତେ ମାୟାର ସଂସାର କେ ନିଜ କେ ବା ଅଛି ପର। ନାରଦ ବାଚ ଏମନ୍ତେ ଶୁଣି ପୁତ୍ର କଥା ଶୋକ ଛାଡ଼ିଲେ ନିଜ ମାତା। ପୁତ୍ର ବଧୂକୁ ଶାନ୍ତ କରି ତଥ୍ୟ ବଚନ ମନେ ଧରି। ଦିତି ଛାଡ଼ିଲା ପୁତ୍ର ଶୋକ ବ୍ରହ୍ମରେ ନିବେଶି ବିବେକ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ନାରଦ ମୁନି ଅନୁରାଗେ କହିଲେ ଧର୍ମସୂତ ଆଗେ। ଏ ବାଣୀ ତତ୍ତ୍ୱଜ୍ଞାନ ସାର ଶୁଣି ସଂସାରୁ ପ୍ରାଣିତର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ସପ୍ତମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦେ ଦିତି ଶୋକପ ନୋଦନେ ନାମ ଦ୍ୱିତୀୟୋଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।